Hello friends, welcome to E2 Educational Point. So ଆଜି ଆମେ ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ବହିରେ ଥିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ଡିସ୍କସନ୍ କରିବା। ଟୋଟାଲ୍ ଚାପ୍ଟର ଡିସ୍କସନ୍କୁ ଆମେ ଟିକେ ବ୍ରିଫଲି କରିବା, ଯେମିତିକି ସମସ୍ତ ରେଲିଭାଣ୍ଟ କ୍ୱେଶ୍ଚନ୍ ବହୁତ କମ୍ ସମୟ ମଧ୍ୟରେ କଭର୍ ହୋଇପାରିବ। ଚାପ୍ଟରଟିକୁ ଡିଟେଲରେ ବୁଝିବା ପାଇଁ ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ ଓ ତାପରେ ନୋଟ୍ ଡାଉନ୍ କରିବା ଆରମ୍ଭ କର। ଯେହେତୁ ଆଗକୁ ଏକ୍ଜାମ୍ ଅଛି, ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିବେ, ଯେମିତିକି ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ପାଇପାରିବେ। ସୋ ଚାଲ ଆମେ ଆରମ୍ଭ କରିବା। ପ୍ରଥମ ବିଶ୍ୱଯୁଦ୍ଧ, ଯାହାକି 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା, ଠିକ୍ ଅଛି, ଏବଂ ଏଇଟା ଥିଲା ମନୁଷ୍ୟ ଜାତିର ଇତିହାସରେ ହୋଇଥିବା ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ ଓ ଅଧିକ ଶକ୍ତିଶାଳୀ, ଠିକ୍ ଅଛି। ସୋ ଏଇ ଯେ ଯୁଦ୍ଧ ହେଇଥିଲା, ୟା ପଛରେ ବହୁତ ସାରା କାରଣମାନ ଦାୟୀ ଥିଲେ। ଯେମିତିକି ଆମେ ଫାର୍ଷ୍ଟ ଯଦି କହିବା, ପ୍ରଥମ କାରଣ କ'ଣ ଥିଲା? ସିଦାନ ଯୁଦ୍ଧ ପରେ ହୋଇଥିବା ଫ୍ରାଙ୍କଫର୍ଟ ସନ୍ଧି ଯୋଗୁଁ ଫ୍ରାନ୍ସର ପ୍ରତିଶୋଧ। ତ ସିଦାନ ଯୁଦ୍ଧ କେବେ ହେଇଥିଲା ନା 1870ରେ ହେଇଥିଲା, ଯେଉଁଥିରେ କି ପ୍ରୁସିଆ ଆଉ ଫ୍ରାନ୍ସ ଭିତରେ ପ୍ରବଳ ଯୁଦ୍ଧ ହେଇଥିଲା ଏବଂ ସେଥିରେ ଫ୍ରାନ୍ସ ପରାସ୍ତ ହେଇଥିଲା ଏବଂ ଜର୍ମାନୀ ଫ୍ରାନ୍ସ ଠାରୁ ଦୁଇଟି ରାଜ୍ୟ ଆଲସେସ୍ ଓ ଲରେନ୍ ଅଧିକାର କରିବା ପାଇଁ ଗୋଟେ ସନ୍ଧି ତିଆରି କରିଥିଲା, ଯେଉଁଟାକି 1871ରେ ତିଆରି ହେଇଥିଲା। ସେଇଟା ହେଉଛି ଫ୍ରାଙ୍କଫର୍ଟ ସନ୍ଧି। ଆଉ ସେଇ ସନ୍ଧି ନିୟମ ଅନୁଯାୟୀ ଫ୍ରାନ୍ସ କ'ଣ କରିଥିଲା ନା ଆଲସେସ୍ ଓ ଲରେନ୍ ନାମକ ଦୁଇଟି ରାଜ୍ୟ କାହାକୁ ଦେଇଥିଲା? ଜର୍ମାନୀକୁ ଦେଇଥିଲା, ଯେଉଁଥିପାଇଁ କି ସେ ପ୍ରତିଶୋଧ ପରାୟଣ ହୋଇ ରହିଲା। ତ ସେକେଣ୍ଡ ପଏଣ୍ଟ କ'ଣ ଥିଲା? ବିସ୍ମାର୍କଙ୍କ ଅଷ୍ଟ୍ରିଆକୁ ସମର୍ଥନ ପରେ ତ୍ରିସମ୍ରାଟ ସଂଘର ପତନ। ସୋ ଏଠି ବିସ୍ମାର୍କ ଯିଏ ଥିଲେ, ଅଟୋଭନ୍ ବିସ୍ମାର୍କ, ସେ ଗୋଟେ ସଂଘ ଗଠନ କରିଥିଲେ, ଯାହାର ନାଁ ଥିଲା ତ୍ରିସମ୍ରାଟ ସଂଘ। ଏବଂ ସେଥିରେ କିଏ କିଏ ଥିଲେ? ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆ। କିନ୍ତୁ 1878 ମସିହାରେ ଯେତେବେଳେ ବର୍ଲିନ ମହାସଭାରେ ବିସ୍ମାର୍କ ଅଷ୍ଟ୍ରିଆକୁ ଅଧିକ ମାନେ ସମର୍ଥନ କଲେ, ତ ସେତେବେଳେ ସେଇଟା ରୁଷିଆକୁ ଅସନ୍ତୁଷ୍ଟ କଲା ଏବଂ ରୁଷିଆ ସେ ସଂଘରୁ ବାହାରି ଆସିଲା, ଠିକ୍ ଅଛି, ଯେଉଁଥିପାଇଁ କି ତ୍ରିସମ୍ରାଟ ସଂଘର ପତନ ହେଇଥିଲା, ଠିକ୍ ଅଛି। କିନ୍ତୁ ପୁଣି 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହ ଆଉ ଏକ ରାଜିନାମା ସ୍ୱାକ୍ଷର କଲେ। ଆଉ ସେଥିରେ 1882 ମସିହାରେ କିଏ ଯୋଗ ଦେଲା ନା ଇଟାଲୀ ଯୋଗ ଦେଲା, ଯେଉଁଥିପାଇଁ କି କ'ଣ ଗଠନ ହେଲା? ତ୍ରିଶକ୍ତି ମେଣ୍ଟ ସେଠି ଗଠନ ହେଲା। ଏପଟେ ଯେହେତୁ ଫ୍ରାନ୍ସ ପ୍ରତିଶୋଧ ପରାୟଣ ହୋଇଥିଲା, ସେ କାହାର ସହାୟତା ପାଇଲା? ରୁଷିଆର। ତ ସେ ଦୁଇ ଜଣ ପୁଣି ମିଶିଲେ ଏବଂ ଗୋଟେ ମେଣ୍ଟ ଗଠନ କଲେ। ସେଟା ଥିଲା ଦ୍ୱିଶକ୍ତି ମେଣ୍ଟ ଗଠନ, ଠିକ୍ ଅଛି। ତାହେଲେ ଦେଖ, କେମିତି ମେଣ୍ଟ ଗଠନ ହେଇ ହେଇ ଚାଲିଛି। ତ୍ରିଶକ୍ତି ମେଣ୍ଟ ଗଠନ ହେଲା, ଦ୍ୱିଶକ୍ତି ମେଣ୍ଟ ଗଠନ ହେଲା। ତାପରେ ପୁଣି ଇଂଲଣ୍ଡ ବି ଆସିଲା। କେବେ? 1902ରେ ବାଧ୍ୟ ହେଲା ଜାପାନ ସହିତ ଚୁକ୍ତି କରିବା ପାଇଁ, 1904ରେ ବାଧ୍ୟ ହେଲା ଫ୍ରାନ୍ସ ସହିତ ଚୁକ୍ତି କରିବା ପାଇଁ ଏବଂ 1907ରେ ବାଧ୍ୟ ହେଲା ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିବା ପାଇଁ। ଫଳରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠନ ହେଇଥିଲା, ଠିକ୍ ଅଛି। ତ କାହିଁକି ଇଂଲଣ୍ଡ କାହିଁକି ବାଧ୍ୟ ହେଇଥିଲା? କାହିଁକିନା ସେ ଯେ ଜର୍ମାନୀର ଯେଉଁ କାଇଜର ଥିଲେ ଦ୍ୱିତୀୟ ୱିଲିୟମ, ସେ କ'ଣ ଚାହିଁଲେ ଯେ ସମସ୍ତ ବିଶ୍ୱରେ ସେ ଆଧିପତ୍ୟ ବିସ୍ତାର କରିବେ, ଠିକ୍ ଅଛି। ତେଣୁ ସେ ଆକ୍ରମଣାତ୍ମକ ନୀତି ଅବଲମ୍ବନ କଲେ, ଯେଉଁଥିପାଇଁ କି କ'ଣ ହେଲା ନା ଇଂଲଣ୍ଡ ବାଧ୍ୟ ହୋଇ ତ୍ରିମିତ୍ର ପକ୍ଷ ଗଠନରେ ତାଙ୍କର ସହଯୋଗ ନେଲା, ଠିକ୍ ଅଛି। ଏବେ ତ ଇଏ ଗଲା ସବୁ ମେଣ୍ଟ ଗଠନ। ଏବେ ଆଉ କ'ଣ ପସିବଲ୍ କାରଣ ହେଇପାରେ? ଗୋଟେ ହେଉଛି ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ କ'ଣ? ଜାତୀୟତାବାଦ ଗୋଟେ ଭଲ ଜିନିଷ, କିନ୍ତୁ ଉଗ୍ର ଜାତୀୟତାବାଦ ଆସିଲା, ଯେଉଁଥିରେ କି ସେ ଚିନ୍ତାଧାରା, ଦେଶ ପ୍ରତି ଭଲ ପାଇବାଟା ଲୋକମାନେ ଏମିତି ଭଲ ପାଇଲେ ଯେ ସେମାନେ ପଡ଼ୋଶୀ ଦେଶର ନାଗରିକମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଏବଂ ପ୍ରତିଦ୍ୱନ୍ଦ୍ୱତାମୂଳକ ମନୋଭାବ ଜାଗ୍ରତ ହେଲା, ଯେଉଁଥିପାଇଁ କି ଇଏ ମଧ୍ୟ ଗୋଟେ କାରଣ ସାଜିଥିଲା। ନେକ୍ସଟ କାରଣ କ'ଣ ଥିଲା? ସାମରିକ ପ୍ରତିଯୋଗିତା, ଯେ କିଏ ଯୁଦ୍ଧଗତ ଅସ୍ତ୍ରଶସ୍ତ୍ର ହେଉ କିମ୍ବା ସଶକ୍ତ ସୀମା ବଳ ହେଉ କିମ୍ବା ସଶକ୍ତ ସେନା ବଳ ହେଉ, ଯେ ସେଥିରେ କିଏ ସବୁଠୁ ଅଧିକ ଶକ୍ତିଶାଳୀ, ସେଇଟାର ପ୍ରତିଯୋଗିତା ଚାଲିଲା। କେତେବେଳେ ଜର୍ମାନୀ କହିଲା ଯେ ମୁଁ ଅଧିକ ପାୱାରଫୁଲ୍ ଅଛି, କେତେବେଳେ ଇଂଲଣ୍ଡ କହିଲା ଯେ ମୁଁ ଅଧିକ ପାୱାରଫୁଲ୍ ଅଛି। ତ ଇଏ ମଧ୍ୟ ଗୋଟେ କାରଣ। ସୋ ନେକ୍ସଟ କାରଣ କ'ଣ ଆସିଲା? ଔପନିବେଶବାଦ ନୀତି। ଔପନିବେଶବାଦ ନୀତି କହିଲେ କ'ଣ ବୁଝ? ତୁମେମାନେ ଅଲରେଡ଼ି ଏଇଟା ପୂର୍ବ ବିଷୟରୁ ଜାଣିଥିବ, ଠିକ୍ ଅଛି। ସୋ ଔପନିବେଶବାଦୀ କ'ଣ ପାଇଁ ଦାୟୀ ହେଲା? କାହିଁକି ନା ଜର୍ମାନୀ କ'ଣ କଲା ନା ଜର୍ମାନୀ ତାର ଔପନିବେଶିକ ବିସ୍ତାରଣ କରିବା ଆରମ୍ଭ କରିଦେଲା ସେତେବେଳେ, ଯେଉଁଟାକୁ ଇଂଲଣ୍ଡ ଏବଂ ଫ୍ରାନ୍ସ ଭାବିଲେ କ'ଣ ଯେ ଜର୍ମାନୀ ଯଦି ଔପନିବେଶବାଦ ନୀତି ଏମିତି ଚାଲୁ ରଖିଲା, ତାହେଲେ କ'ଣ ହେବ ନା ଭବିଷ୍ୟତରେ ସେ ଅଧିକ ଶକ୍ତିଶାଳୀ ହେଇଯିବ। ଫଳରେ ତାକୁ ସେଥିରୁ ନିବୃତ୍ତି କରିବା ପାଇଁ 1907 ମସିହାରେ ଇଂଲଣ୍ଡ ପୁଣି କ'ଣ କଲା ନା ଫ୍ରାନ୍ସ ସହିତ ହାତ ମିଳାଇଦେଲା। ଠିକ୍ ଅଛି। ଆଉ ଗୋଟେ ପସିବଲ୍ କାରଣ କ'ଣ? ବର୍ଲିନ ବାଗଦାଦ ରେଳପଥ ନିର୍ମାଣକୁ ଇଂଲଣ୍ଡ ଓ ଫ୍ରାନ୍ସର ବିରୋଧ। ଠିକ୍ ଅଛି। ସୋ ଯେହେତୁ ମୁଁ କହିଲି ଯେ ଦ୍ୱିତୀୟ କାଇଜର ଯେଉଁଥିରେ ସେ ଚାହୁଁଥିଲେ ଯେ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବେ, ତେଣୁ ସେ ତୁର୍କୀ ସହିତ ଗୋଟେ ସମ୍ପର୍କ ସ୍ଥାପନ କଲେ। ଠିକ୍ ଅଛି। ଏବଂ କ'ଣ କଲେ ନା ସେ ବର୍ଲିନରୁ ବାଗଦାଦ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ ଯୋଜନା କଲେ, ଯେଉଁଠିକି ଇଂଲଣ୍ଡ କ'ଣ ଦେଖିଲା ଯେ ଯଦି ଏହି ରେଳପଥ ନିର୍ମାଣ ହେଉଛି, ତାହେଲେ କ'ଣ ହେବ ନା ସେଇଟା ଜର୍ମାନୀ ଧୀରେ ଧୀରେ କ'ଣ କରିବ ନା ଭାରତ ସହିତ ଏସିଆର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ବ୍ରିଟିଶ ମାନେ ଯେଉଁ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ସେ ସମସ୍ତ ସାମ୍ରାଜ୍ୟ ସ୍ଥାପନ ପ୍ରତି କ'ଣ ହେବ ନା ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ଉପୁଜିବ। ଠିକ୍ ଅଛି। ତେଣୁ ଇଂଲଣ୍ଡ ଏଠି ବିରୋଧ କଲା, ଫ୍ରାନ୍ସ ବି ବିରୋଧ। ସୋ ନେକ୍ସଟ ପସିବଲ୍ କାରଣ କ'ଣ ହେଇପାରେ ନା ମରକ୍କୋରେ ଆଧିପତ୍ୟ ବିସ୍ତାର ଲାଗି ପ୍ରତିଯୋଗିତା ଚାଲିଥିଲା। କାହା କାହା ଭିତରେ? ଜର୍ମାନୀ ଆଉ ଫ୍ରାନ୍ସ ଭିତରେ। କ'ଣ କେମିତି ଚାଲିଥିଲା ନା 1904 ମସିହାରେ ଯେତେବେଳେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେଇଗଲା, ସେତେବେଳେ କ'ଣ ନା ଫ୍ରାନ୍ସ ଗୋଟେ ସ୍ୱାଧୀନ ରାଜ୍ୟ ଥିଲା ମରକ୍କୋ ବୋଲି, ସେଠି ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ଠିକ୍ ଅଛି। କାହିଁକିନା ସେଠି ପ୍ରଚୁର ପରିମାଣରେ ଲୌହ ସମ୍ପଦ ମିଳୁଥିଲା। ଏବଂ ଏଇ ଯେଉଁ ତାର ଯେଉଁ ଏଇ ଯେଉଁ ପ୍ରତିପତ୍ତି ବିସ୍ତାରଟାକୁ କ'ଣ ହେଲା ନା ଆମର ଯିଏ ଥିଲେ, ଜର୍ମାନୀର ଯେ ରାଜା ଥିଲେ ଦ୍ୱିତୀୟ କାଇଜର, ସେ ତାକୁ ସହ୍ୟ କରିପାରିଲେ ନାହିଁ। ଠିକ୍ ଅଛି। ଏବଂ ସେ 1906 ମସିହାରେ ଆଲଜେସିରାସ ଠାରେ ଗୋଟେ ସମ୍ମିଳନୀ କଲେ, ଯେଉଁଥିରେ କି ଫ୍ରାନ୍ସକୁ ସେ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିବାର ଅଧିକାର ଦିଆଗଲା ସତ, ମାତ୍ର କୌଣସି ପ୍ରକାରର ତା ପାଖରେ ଆଉ ସେମିତି ପ୍ରତିପତ୍ତି ବିସ୍ତାର କରିବାର ଅଧିକାର ରହିଲା ନାହିଁ। ଫଳରେ ଫ୍ରାନ୍ସ ଓ ଜର୍ମାନୀ ଭିତରେ ସମ୍ପର୍କ ଆହୁରି ତିକ୍ତ ହେବାରେ ଲାଗିଲା। ତାପରେ ଆସିଲା ବସ୍ନିଆ ଓ ହର୍ଜେଗୋଭିନା ରାଜ୍ୟର ଅଷ୍ଟ୍ରିଆ ସହ ମିଶ୍ରଣ। ଇଏ ଗୋଟେ ଭଲ ପଏଣ୍ଟ ଅଛି ଯେ ଯେହେତୁ ନିୟମ ହେଇଥିଲା କ'ଣ, ରୁଷିଆ ତୁର୍କୀ ଯୁଦ୍ଧ ପରେ, ଯେଉଁଟାକି 1877 ମସିହାରେ ହେଇଥିଲା, ନିୟମ ହେଇଥିଲା କ'ଣ ଯେ କେହି ରାଜ୍ୟ ଚାହିଁଲେ ବି ବୋସ୍ନିଆ ଓ ହର୍ଜେଗୋଭିନାକୁ ତାଙ୍କ ଭିତରେ, ତାଙ୍କ ଦେଶ ସହିତ ମିଶାଇ ପାରିବେ ନାହିଁ। କିନ୍ତୁ କ'ଣ ଅସୁବିଧା କ'ଣ ହେଲା ନା 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫ କ'ଣ କଲେ ନା ଅଷ୍ଟ୍ରିଆ ରାଜ୍ୟରେ ଏ ଦୁଇଟି ଯାକ ରାଜ୍ୟକୁ ମିଶ୍ରଣ କରିଦେଲେ, ଯେଉଁଥିପାଇଁ କି ବର୍ଲିନ ମହାସଭାର ସର୍ତ୍ତ ପୁରା ଉଲ୍ଲଂଘନ ହେଇଗଲା। ଏବଂ ଫାଷ୍ଟ ଏଇଠି ବିରୋଧ କଲା କିଏ ନା ସର୍ବିଆ। ଠିକ୍ ଅଛି। ଫାଷ୍ଟ ଏଇଠି କିଏ ବିରୋଧ କଲା? ସର୍ବିଆ। ଦେନ୍ ନେକ୍ସଟ ପସିବଲ୍ କାରଣ କ'ଣ? ମରକ୍କୋକୁ ଜର୍ମାନୀର ଯୁଦ୍ଧ ଜାହାଜ ପ୍ରେରଣ। ମରକ୍କୋକୁ ଜର୍ମାନୀର ଯୁଦ୍ଧ ଜାହାଜ ପ୍ରେରଣ, ୟାର ଅର୍ଥ କ'ଣ ଥିଲା? ଯେତେବେଳେ ଆଲଜେସିରାସ ଠାରେ ବାରଣ କରାଗଲା ଯେ ଆଭ୍ୟନ୍ତରୀଣ ଶାନ୍ତି ଯେମିତି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଅଶାନ୍ତି ଯେତେବେଳେ ଦେଖାଦେଲା, ତାକୁ ଦମନ କରିବା ପାଇଁ ଫ୍ରାନ୍ସର ସରକାର କ'ଣ କଲେ ନା ସେଠିକି ପଠାଇଲେ କ'ଣ, ସୈନ୍ୟ ପଠାଇଲେ। ଏବଂ ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନର ଯେ କାଇଜର ଥିଲେ, ସେ କ'ଣ କଲେ ନା ମରକ୍କୋର ଗୋଟେ ବନ୍ଦର ଥିଲା ଆଗାଧି ବନ୍ଦର, ସେଠି ସେ କ'ଣ କଲେ ନା ପାନ୍ଥର ନାମକ ଗୋଟେ ଯୁଦ୍ଧ ଜାହାଜକୁ ପଠାଇଦେଲେ। ଠିକ୍ ଅଛି। ଯେଉଁଥିପାଇଁ କି ସେଠି ମଧ୍ୟ ସମ୍ପର୍କ ଆହୁରି ତିକ୍ତ ହେବାରେ ଲାଗିଲା। ଠିକ୍ ଅଛି। ଏବଂ ଏଇଠି ଜଣାପଡ଼ିଗଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପୁରାପୁରି ପ୍ରସ୍ତୁତ ଅଛନ୍ତି ବୋଲି। ଠିକ୍ ଅଛି। ତେଣୁ ଦ୍ୱିତୀୟ କାଇଜର ମଧ୍ୟ ଯୁଦ୍ଧରେ ମନୋନିବେଶ କଲେ। ତାପରେ ଆସିଲା ବଲକାନ ଯୁଦ୍ଧ। ତ ଏ ଯେ ବଲକାନ ଯୁଦ୍ଧ ଥିଲା, ଇଏ ଥିଲା କ'ଣ, ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ, ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ କ'ଣ ହେଇଥିଲା ନା ଆଞ୍ଚଳିକ କଳହ ଲାଗିଥିଲା। ମୁଁ ଯେମିତି କହିଲି ଯେ ବୋସ୍ନିଆ ହର୍ଜେଗୋଭିନାକୁ ନେଇକି ସର୍ବିଆ ବିରୋଧ କରିଥିଲା। ଠିକ୍ ଅଛି। ସେମିତି 1912 ଓ 13 ମସିହାରେ ସେଠାରେ ବଲକାନ ଯୁଦ୍ଧ ଲାଗିଲା, ଯେଉଁଟା ଗୋଟେ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଲା। କ'ଣ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା ସେ ଜାଗା ଉପରେ ହେଲା। ତାପରେ ଆସିଲା କ'ଣ, ତାପରେ ଯଦି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ଏଇଟା ଗୋଟେ, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ସୋଫିଆଙ୍କୁ ସାରାଜେଭୋଠାରେ ହତ୍ୟା କରାଗଲା। ତ ଫ୍ରାନ୍ସିସ୍ ଫର୍ଡିନାଣ୍ଡ କିଏ ଥିଲେ? ଅଷ୍ଟ୍ରିଆ ଦେଶର ରାଜକୁମାର ହେଲା। ଏବଂ ତାଙ୍କ ସ୍ତ୍ରୀ ଥିଲେ କିଏ ନା ସୋଫିଆ। ତାଙ୍କୁ କ'ଣ କରାଗଲା ନା ହତ୍ୟା କରାଗଲା। ଠିକ୍ ଅଛି। କେଉଁଠି ହତ୍ୟା କରାଗଲା ନା ଅଷ୍ଟ୍ରିଆରେ ହତ୍ୟା କରାଗଲା ହେଲା। ଏବଂ ଏଥିପାଇଁ କାହାକୁ ଦାୟୀ କରାଗଲା ନା ସର୍ବିୟର ଗୋଟେ ଗୁପ୍ତ ସଂଗଠନ ଥିଲା, ତା ନାଁ ହେଉଛି ଥିଲା କ'ଣ ନା ବ୍ଲାକ୍ ହ୍ୟାଣ୍ଡ ଥିଲା, ତାକୁ ଦାୟୀ କରାଗଲା। ଠିକ୍ ଅଛି। ଯେଉଁଥିପାଇଁ କି କ'ଣ କରାଗଲା ନା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ସମ୍ପର୍କ ପୁରାପୁରି ତିକ୍ତ ହେଇଗଲା। ଏବଂ ପରେ ଯେତେବେଳେ 1914 ମସିହା ଜୁଲାଇ 23ରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବା ପାଇଁ ସର୍ବିଆକୁ ବାଧ୍ୟ କଲା, ସେତେବେଳେ କ'ଣ ହେଲା ନା ସର୍ବିଆ ତାକୁ ଏଡ଼େଇ ଦେଲା, ଯେଉଁଥିପାଇଁ କି 1914 ମସିହା ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ କ'ଣ କଲା ନା ଆକ୍ରମଣ କରିଦେଲା, ଯେଉଁଟାକି ହେଉଛି ବିଶ୍ୱଯୁଦ୍ଧର ଆରମ୍ଭ ଥିଲା। ଠିକ୍ ଅଛି। ତାର 3 ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ସାଙ୍ଗେ ସାଙ୍ଗେ ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଫ୍ରାନ୍ସ ଯେହେତୁ ରୁଷିଆର ମିତ୍ର ଥିଲା, ସେ ଅଷ୍ଟ୍ରିଆ ଓ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ପୁଣି ଅଗଷ୍ଟ 3ରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏମିତି ସବୁ କ'ଣ ହେଲେ ନା କ'ଣ ହେଲା ତାପରେ ନା ଅଗଷ୍ଟ 3ରେ ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ସୋ ଏମିତି ସବୁ କ'ଣ ହେଲା ନା ସବୁ ପରସ୍ପର ଦେଶ ଓ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା। ଠିକ୍ ଅଛି। ସେଇ ଅଗଷ୍ଟ 4 ତାରିଖର ମଧ୍ୟରାତ୍ରିରେ ଇଂଲଣ୍ଡ ପୁଣି ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଠିକ୍ ଅଛି। ଏ ସିକ୍ୱେନ୍ସଟାକୁ ଟିକେ କେୟାରଫୁଲି ମନେ ରଖୁଥିବେ। ଠିକ୍ ଅଛି। କିଏ କାହା ପରେ କେତେବେଳେ ଯୁଦ୍ଧରେ ସାମିଲ ଅଛି। ଠିକ୍ ଅଛି। ସୋ ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟେ ପକ୍ଷରେ ରହିଗଲେ ତାହେଲେ କିଏ କିଏ? ଦେଖ, ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ। ଏମାନଙ୍କୁ କୁହାଗଲା କ'ଣ? କେନ୍ଦ୍ର ଶକ୍ତି। ଅନ୍ୟ ପକ୍ଷରେ କିଏ କିଏ ରହିଗଲେ ନା France, Serbia, Russia, England, Belgium, Portugal, Greece, ଏମାନେ ଏମିତି ବହୁତ ସାରା ଦେଶ ରହିଗଲେ। ସେମାନେ ହେଲେ କ'ଣ ନା ମିତ୍ର ଶକ୍ତି। ଇଟାଲୀ ପ୍ରଥମେ ନିରପେକ୍ଷ ଥିଲା। ଯେହେତୁ ତ୍ରିସମ୍ରାଟ ସଂଘ ଯେତେବେଳେ ଗଠନ ହୋଇଥିଲା, ଇଟାଲୀ ସେଠି ସାମିଲ ଥିଲା। ତେଣୁ ଇଟାଲୀ ପ୍ରଥମେ ନିରପେକ୍ଷ ଥିଲା। କିନ୍ତୁ 1915 ମସିହାରେ କ'ଣ କୁହାଗଲା ଇଟାଲୀକୁ ଯେ ତମେ ଆମ ସହିତ ଯଦି ଯୁଦ୍ଧରେ ସାମିଲ ହେବ, ତାହେଲେ କ'ଣ କରାଯିବ ନା ତୁମକୁ ତୁର୍କୀ ଓ ଅଷ୍ଟ୍ରିଆର କିଛି ଅଞ୍ଚଳ ତୁମକୁ ଦିଆଯିବ। ଠିକ୍ ଅଛି। ଏହାପରେ କ'ଣ ହେଲା ନା ଇଟାଲୀ 1915 ମସିହାରେ ଯୁଦ୍ଧରେ ଯୋଗ ଦେଲା। 1917ରେ ୟୁଏସ୍ଏ, ଯେଉଁଟାକି ଆମେ ଆମେରିକା କହୁଛୁ, ଯୁକ୍ତରାଷ୍ଟ୍ର ଆମେରିକା, ତା ଜାହାଜକୁ କ'ଣ କରାଗଲା ନା ଜର୍ମାନୀର ଆକ୍ରମଣ, ଜର୍ମାନୀ ଆକ୍ରମଣ କଲା। ଫଳରେ କ'ଣ ହେଲା ନା ସେ ସେଇ ବର୍ଷ ବାଧ୍ୟ 1917 ମସିହାରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା ଏବଂ ସେଇଠୁ କ'ଣ ହେଲା, ଯୁଦ୍ଧର ଗତିପଥ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଅଲଗା ମୋଡ଼ ନେଲା। ଠିକ୍ ଅଛି। ଯାହା ବି ହଉ, ପରେ କ'ଣ ହେଲା ନା 1918 ମସିହା ନଭେମ୍ବର 9ରେ କାଇଜର ଦ୍ୱିତୀୟ ୱିଲିୟମ, ଯିଏକି ଜର୍ମାନୀର ରାଜା ଥିଲେ, ସେ କ'ଣ କଲେ ନା ହଲାଣ୍ଡକୁ ପଳେଇଲେ। ଠିକ୍ ଅଛି। ଏବଂ ସେଇ ବର୍ଷ ନଭେମ୍ବର 11 ତାରିଖରେ ଜର୍ମାନୀ ଯୁଦ୍ଧରୁ ବିରତ ହେଲା ବା ଯୁଦ୍ଧ ସମାପ୍ତି ଘୋଷଣା କରାଗଲା। ଠିକ୍ ଅଛି। ସୋ କ'ଣ ଫଳ ଥିଲା ଆର ଫଳାଫଳି କ'ଣ ହେଲା? ଏଇ ଯେ ଯୁଦ୍ଧ ଲାଗିଲା, ଏତେ ବଡ଼ ଯୁଦ୍ଧ, ଏହାର କ'ଣ ପରିଣତି ହେଲା, କ'ଣ ଫଳାଫଳ ହେଲା? ଯେହେତୁ ଏଟା ହେଉଛି ପୃଥିବୀର ସବୁଠୁ ବଡ଼ ବିପର୍ଯ୍ୟାତ୍ମକ ଘଟଣା ଥିଲା, ତେଣୁ ଏଥିରେ 36ଟି ରାଷ୍ଟ୍ର ଯୋଗ ଦେଇଥିଲେ କରିଥିଲେ। 220ରୁ 220 ଲକ୍ଷରୁ ଅଧିକ ଲୋକ ଆଘାତ ହେଇଥିଲେ ଏବଂ 70 ଲକ୍ଷରୁ ଅଧିକ ଲୋକ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହରାଇ ଦେଇଥିଲେ। ଠିକ୍ ଅଛି। ଏଥିରେ ବିଭିନ୍ନ ଆଧୁନିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରାଯାଇଥିଲା। ଠିକ୍ ଅଛି। ଏଇଟା ହେଉଛି ଫଳାଫଳ। ଆଉ କ'ଣ କ'ଣ ପସିବଲ୍, ଆଉ କ'ଣ କାରଣ, ଆଉ କ'ଣ ଫଳାଫଳ ଥିଲା? ଆଉ କ'ଣ ଫଳାଫଳ ଥିଲା? ତ ଗୋଟେ ହେଉଛି କ'ଣ ନା ରାଜତନ୍ତ୍ର ଶାସନର ଲୋପ ପାଇଲା। ହେଲା, ଯେତେବେଳେ ସେତେବେଳେ କ'ଣ ଥିଲା ନା ସବୁ ରାଜାମାନେ ତାଙ୍କର ବଂଶାନୁକ୍ରମିକ ହିସାବରେ ଶାସନ କରୁଥିଲେ। ତ ଏବେ କ'ଣ ହେଲା ନା ବିଶ୍ୱଯୁଦ୍ଧ ପରେ ସେଇ ବ୍ୟବସ୍ଥାର ଲୋପ ଘଟିଲା। 1922ରେ ତୁର୍କୀର ସୁଲତାନ ଆତ୍ମସମର୍ପଣ କଲେ। ଫଳରେ ଉସ୍ମାନୀ ରାଜବଂଶର ସମାପ୍ତି ଘଟିଲା। 23ରେ ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଲା। ଠିକ୍ ଅଛି। ଆଉ କ'ଣ ହେଲା ନା ଗଣତନ୍ତ୍ରର ବିକାଶ ହେଲା। ଯେତେବେଳେ ରାଜତନ୍ତ୍ର ଲୋପ ପାଇଲା, ତ ନିଶ୍ଚିତ ରୂପେ ଗଣତନ୍ତ୍ରର ବିକାଶ ହେଇଥିବ। ଆଉ କ'ଣ ଅଛି? ଆନ୍ତର୍ଜାତିକତାବାଦର କ୍ରମ ବିକାଶ ହେଲା। କ'ଣ ଆନ୍ତର୍ଜାତିକତାବାଦର କ୍ରମ ବିକାଶ ହେଲା ନା ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହେଲା 1919 ମସିହାରେ ଯୁଦ୍ଧ ପରେ, ସେତେବେଳେ କ'ଣ ହେଲା ନା ସେଠି କିଏ କିଏ ରହିଲେ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ୍ ଜର୍ଜ ଓ କ୍ଲିମେନ୍ସୁ, ଇଏ ସମସ୍ତେ ଥିଲେ। ଠିକ୍ ଅଛି। ଏବଂ ଏମାନେ କ'ଣ ଚେଷ୍ଟା କଲେ ଯେ କେମିତି ଦେଶ ଦେଶ ବା ରାଷ୍ଟ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତର୍ଜାତିକତାବାଦର ବିକାଶ ଘଟାଇବେ। ଠିକ୍ ଅଛି। ତେଣୁ ଏଠି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସବୁ ସେମାନେ ସ୍ୱାକ୍ଷରିତ ହେଇଥିଲା। ଯେମିତିକି କ'ଣ ଥିଲା ନା ଭର୍ସାଇ ଚୁକ୍ତି। ଭର୍ସାଇ ଚୁକ୍ତି ଥିଲା ଗୋଟେ। ଠିକ୍ ଅଛି। ଯେଉଁଟାକି ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ହେଇଥିଲା। ତ ଏମିତି ଆହୁରି ବହୁତ ସାରା ଚୁକ୍ତି ସାମିଲ ହେଇଥିଲା ଏଠି। ହେଲା, ଏଠି କ'ଣ ସ୍ଥିର କରାଗଲା? ଏଠି କ'ଣ ସ୍ଥିର କରାଗଲା ନା ଏଠି ସ୍ଥିର କରାଗଲା ଯେ ଯଦି କୌଣସି ଆନ୍ତର୍ଜାତିକ ସମସ୍ୟା ଦେଖାଦେବ, ତାହେଲେ ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବାଟା ସ୍ଥାୟୀ ବୋଲି ଏଠି ବିବେଚନା କରାଗଲା। ଫଳରେ କ'ଣ ନା ଜାତିସଂଘର ସୃଷ୍ଟି ହେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଏଠି କ'ଣ ନା ଜାତିସଂଘର ସୃଷ୍ଟି ହେଇଥିଲା, ହେଲା, ଏଇ ବିଶ୍ୱଯୁଦ୍ଧ ପରେ। ଠିକ୍ ଅଛି। ସୋ ଆଉ କ'ଣ ହେଲା ନା ଜାତୀୟତାବାଦର ବିକାଶ ହେବ। ଓବିୟସଲି ଜାତୀୟତାବାଦର ତ ବିକାଶ ହେବ ଏଠି। ନେକ୍ସଟ ଆସିଲା ଅର୍ଥନୈତିକ ପରିମାଣ, ସରି, ଅର୍ଥନୈତିକ ପରିଣାମ କ'ଣ ଥିଲା? ଯୁଦ୍ଧ ହେଇଛି, ରିସେଣ୍ଟଲି ଯୁଦ୍ଧ ହେଇଛି, ତା ମାନେ ଅର୍ଥନୈତିକ ବିକାଶର ବାଧା ଉପୁଜିବ। ସେଟା ବି ସେଠି ଉପୁଜିଥିଲା। ମୁଦ୍ରାସ୍ଫୀତି କ'ଣ ଥିଲା? ମୁଦ୍ରାସ୍ଫୀତି କ'ଣ ଥିଲା ନା ଋଣ, ଯେହେତୁ ଯୁଦ୍ଧ ହେଇଛି, ତା ମାନେ କ'ଣ ଟଙ୍କାର ମୂଲ୍ୟ ହ୍ରାସ ପାଇବ, ଜିନିଷପତ୍ର ଦରଦାମ ବୃଦ୍ଧି ପାଇବ। ଠିକ୍ ଅଛି। ସେଠି ସେଇଆ ବି ହେଲା, ଟିକସର ବୋଝ ଅଧିକ ହେଲା। କିନ୍ତୁ ସାମାଜିକ ପରିଣାମ ଯଦି ଆମେ ଦେଖିବା, ତାହେଲେ ସାମାଜିକ ପରିଣାମରେ କିଛି ମାତ୍ରାରେ ଉନ୍ନତି ପରିଲକ୍ଷିତ ହେଇଥିଲା। ଯେମିତିକି ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେଇଥିଲା, ବର୍ଣ୍ଣଗତ ତିକ୍ତତା ଦୂରୀକରଣ ହେଇଥିଲା। ଠିକ୍ ଅଛି। ଆଉ ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ ହେଲା। କିନ୍ତୁ କମିଲା କ'ଣ? ଶିକ୍ଷା କମିଲା। ଶିକ୍ଷା ପ୍ରଗତିରେ ଶିଥିଳତା ଦେଖାଦେଲା। ବୈଜ୍ଞାନିକ ପରିଣାମ ମଧ୍ୟ ସେଠି ଯେହେତୁ ବୁଡ଼ା ଜାହାଜ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ ଏଠି ମାନେ ବ୍ୟବହାର କରାଯାଇଥିଲା, ତେଣୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଆବିଷ୍କାର, ଉଦ୍ଭାବନ କରିବା ପାଇଁ ବୈଜ୍ଞାନିକମାନଙ୍କର କ'ଣ ହେଲା ନା ଆଗ୍ରହ ବଢ଼ିଲା। ତେଣୁ ବିଜ୍ଞାନ, ବୈଜ୍ଞାନିକ ପରିଣାମ ଏଠି ଉନ୍ନତ ଅଛି ହେଲା। ପରିଣାମ ପୁରାପୁରି ନଷ୍ଟ ପାଇଗଲା। ଏଠି ବହୁତ କ୍ଷତି ସାଧନ କରାଗଲା ଯେହେତୁ ବମିଂ ହେଇଥିଲା। ତ ଠିକ୍ ଅଛି ଯେ ଏଇଟା ଗୋଟେ ବ୍ରିଫଲି ଡିସ୍କସନ୍ ଥିଲା ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ପର୍କରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ। ସୋ ୟା ପରେ ଦେଖ, କିଛି ଗୁରୁତ୍ୱପୂର୍ଣ୍ଣ ସମୟାବଳୀ ମଧ୍ୟ ଅଛି, ଯେଉଁଟାକି ଟିକେ ଆଖି ପକାଇଦେବେ ଖାଲି। 1870 ସିଦାନ ଯୁଦ୍ଧ ହେଇଥିଲା ଫ୍ରାନ୍ସ ରୁଷିଆ ମଧ୍ୟରେ। 1871 ଫ୍ରାଙ୍କଫୋର୍ଟ ସନ୍ଧି। 77 ରୁଷିଆ ତୁର୍କୀ ଯୁଦ୍ଧ। 1878 ବର୍ଲିନ ମହାସଭା। 1879 ବିସ୍ମାର୍କଙ୍କ ଅଷ୍ଟ୍ରିଆ ସହିତ ରାଜିନାମା ସ୍ୱାକ୍ଷର, ଯେଉଁଠିକି ତ୍ରିସମ୍ରାଟ ସଂଘ ଗଠନ ହେଇଥିଲା। 1882 ତ୍ରିଶକ୍ତି ମେଣ୍ଟ ଗଠନ। କିଏ କିଏ ଥିଲେ ଏଠି? ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ ତିନି ଜଣ ଥିଲେ। 1894 ତ୍ରିମିତ୍ର ପକ୍ଷ ଗଠନ। 1906 ଆଲଜେସିରସ୍ ଠାରେ ସମ୍ମିଳନୀ। 1908 ବୋସ୍ନିଆ ହର୍ଜିଗୋଭିନା ରାଜ୍ୟର ଅଷ୍ଟ୍ରିଆ ସହ ମିଶ୍ରଣ। 1912-13 ବଲକାନ ଯୁଦ୍ଧ। 1914 ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ପ୍ରଥମ ଯୁଦ୍ଧ ଆରମ୍ଭ ହୋଇଗଲା। ଏଇଟା ବିଶ୍ୱଯୁଦ୍ଧର ଆରମ୍ଭ, ଏଇଟା ଜୁଲାଇ 28ରେ ହେଇଥିଲା। 1915 ଇଟାଲୀର ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ହେଲା। 1917 ଆମେରିକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା। ଠିକ୍ ଅଛି। 1918ରେ ଯୁଦ୍ଧ ପରିସମାପ୍ତି ଘଟିଲା। ପୁଣି 1919ରେ ଆସିଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀ। 1922ରେ ତୁର୍କୀର ଉସ୍ମାନୀ ରାଜବଂଶର ସମାପ୍ତି ଘଟିଲା ଏବଂ 1923ରେ ଖଲିଫା ପଦରୁ ଉଚ୍ଛେଦ ହେଲା। ତ ଆମେ ଯଦି ଏଠି ବ୍ୟକ୍ତିବିଶେଷଙ୍କ କଥା କହିବା ଯେ କେଉଁ କେଉଁ ବ୍ୟକ୍ତିମାନେ ଏ ଯୁଦ୍ଧରେ ଜଡ଼ିତ ଥିଲେ, ତ ପ୍ରଥମେ ଆସିବେ କିଏ ନା ଅଟୋ ବିସ୍ମାର୍କ ଆସିବେ। ଦ୍ୱିତୀୟରେ ଆସିବେ କିଏ? ଜର୍ମାନୀର ଦ୍ୱିତୀୟ କାଇଜର ଆସିବେ। ତୃତୀୟରେ ଆସିବେ କିଏ? ଫ୍ରାନ୍ସର ସରକାର ଆସିବେ। ଚତୁର୍ଥରେ ଆସିବେ କିଏ? ସର୍ବିୟ ସଂଗଠନର ସେ ଯେଉଁ ଯୁବକ ଥିଲେ ହେଲା। ଆଉ ତାପରେ କିଏ ଆସିବେ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ସ୍ତ୍ରୀ ସୋଫିଆ ଆସିବେ। ତାପରେ କିଏ ଆସିବେ? ତାଙ୍କୁ ଯେଉଁ ହତ୍ୟା କରିଥିଲେ ଗାବ୍ରିଏଲ ପ୍ରିନ୍ସିପ୍, ସିଏ ବି ଆସିବେ, ଯିଏକି ବୋସ୍ନିୟ ଯୁବକ ଥିଲେ। ତାପରେ କିଏ ଆସିବେ? 1919 ମସିହାରେ ଯେଉଁ ହେଇଥିଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀ, ସେଠି ଯେଉଁ ଆସିଥିଲେ କ୍ଲିମେନ୍ସୁ ଆଉ ଉଡ୍ରୁ ୱିଲସନ୍, ଆଉ ତାପରେ ଆସିଥିଲେ ଲଏଡ଼ ଜର୍ଜ, ଏମାନେ ସବୁ ଆସିଥିଲେ। ଠିକ୍ ଅଛି। ଏମାନେ ଗଲେ ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆଉ ଏଇଟା ଥିଲା ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଗୋଟେ ବ୍ରିଫ୍ ଏକ୍ସପ୍ଲାନେସନ୍। ଠିକ୍ ଅଛି। ଯଦି ଏଇ ଏକ୍ସପ୍ଲାନେସନ୍କୁ ବି କେୟାରଫୁଲି ଯଦି ସବୁ ଶୁଣିକି ବି ଏକ୍ଜାମ୍ ଦେବା ପାଇଁ ଯାଅ, ତାହେଲେ ନିହାତି ଏଥିରୁ ଯଦି କୌଣସି ଏମସିକ୍ୟୁ ବି ଆସେ, ଆରାମସେ ତା'ର ତୁମେ ଆନ୍ସର୍ ଦେଇପାରିବ ଫାର୍ଷ୍ଟ। ଆଉ ଯଦି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଲା, ତାହେଲେ ଯଦି କନସେପ୍ଟ କ୍ଲିଅର୍ କିଛି ମାତ୍ରାରେ ଯଦି ହେଇଥିବ, ତାହେଲେ ଏଥିରୁ ବି ଏ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ଏବଂ ମୁଁ ପୁଣି କ'ଣ କରିବି ନା ଆର ନେକ୍ସଟ ପାର୍ଟ, ଯେଉଁଟାକି ରୁଷ ବିପ୍ଳବ, ତାର ଭିଡ଼ିଓ ବି ବହୁତ ଶୀଘ୍ର ଅପଲୋଡ଼ କରିଦେବି, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଓକେ।